50 ବର୍ଷର ଉର୍ଦ୍ଧ ସମୟର ବ୍ୟବଧାନ ପରେ ଆମ ରାଜ୍ୟରେ ପୁଣି ଥରେ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ହେବାର ନୂଆ ଧାରା ଆରମ୍ଭ ହୋଇଛି। ଗତବର୍ଷ 4 ଓ 6 ସେପ୍ଟେମ୍ବରରେ ଜନଜାତି ବହୁଳ କୋରାପୁଟ ଏବଂ ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ସ୍ଥାପିତ ହେଲା 2 ନୂଆ ମେଡିକାଲ କଲେଜ ଏବଂ ହସ୍ପିଟାଲ। ଏ ବର୍ଷ ଅଗଷ୍ଟ 31ରେ ବଲାଙ୍ଗୀରଠାରେ ନୂଆ ମେଡିକାଲ କଲେଜ ଏବଂ ହସ୍ପିଟାଲ। ଆଜି ଲୋକାର୍ପିତ ହେଉଛି ବାଲେଶ୍ୱରଠାରେ। ସଂକ୍ରାନ୍ତି ପୁରୁଷ ବ୍ୟାସକବି ଫକୀର ମୋହନ ସେନାପତିଙ୍କୁ ଏକ ବିନମ୍ର ଶ୍ରଦ୍ଧାଞ୍ଜଳି ଭାବରେ ଉତ୍ସର୍ଗୀକୃତ ଫକୀର ମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ। ଆଗକୁ ଆହୁରି 5 ନୂଆ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ହେବ ଆମ ରାଜ୍ୟରେ। ଆମ ରାଜ୍ୟର ଡାକ୍ତରୀ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବାକୁ ଏକ ନୂଆ ଦିଶା ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।